ବର୍ତ୍ତମାନ ରାଜ୍ୟସଭାରୁ ଯାହା ବଡ଼ ଖବର ଆସି ପହଞ୍ଚୁଛି। ପୂର୍ବରୁ ଆପଣମାନେ ମଧ୍ୟ ଶୁଣୁଥିଲେ କିଭଳି ଭାବରେ ସରଗରମ ରହିଥିଲା ରାଜ୍ୟସଭାରେ ଆଲୋଚନା କରାଯାଉଥିଲା ଏବଂ ଆଲୋଚନାର ବିଷୟବସ୍ତୁ ରହିଥିଲା ଦିଲ୍ଲୀ ସେବା ବିଲ୍ ଏବଂ ଶେଷରେ ଯାହା କୁହାଯାଉଛି କେଜରିୱାଲଙ୍କର ପାୱାର କଟ୍ ହୋଇଛି ରାଜ୍ୟସଭାରେ କାରଣ ବିଲ୍ ପାସ୍ ହୋଇଛି। ବିଲ୍ ଯାହାକୁ ନେଇ ଏତେ ଚର୍ଚ୍ଚା ଏତେ ହଙ୍ଗାମା ହେଉଥିଲା ଦିଲ୍ଲୀ ସେବା ବିଲ୍ ଯାହାର ସପକ୍ଷରେ 131 ଖଣ୍ଡ ଭୋଟ୍ ପଡ଼ିଥିଲା ବିପକ୍ଷରେ 102 ଖଣ୍ଡ ଭୋଟ୍ ପଡ଼ିଥିଲା। ପୂର୍ବରୁ ଲୋକସଭାରେ ଏହି ବିଲ୍ ପାସ୍ ହୋଇସାରିଛି ବାଚନିକ ଭାବରେ ଏହି ବିଲ୍କୁ ପାସ୍ କରାଯାଇଥିଲା ଏବଂ ବର୍ତ୍ତମାନ ରାଜ୍ୟସଭାରେ ମଧ୍ୟ ଏହି ବିଲ୍ ପାସ୍ ହୋଇଯାଇଛି ଏବଂ ଫଳରେ ବର୍ତ୍ତମାନ ଦିଲ୍ଲୀ ସରକାର ବରିଷ୍ଠ ଅଧିକାରୀଙ୍କର ଯେଉଁ ବଦଳି ଏବଂ କିଭଳି ଭାବରେ ଯାହା ଅଭିଯୋଗ ହୋଇଆସୁଥିଲା ଦିଲ୍ଲୀ ସରକାର କ୍ଷମତାର ଅପପ୍ରୟୋଗ କରୁଛନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କ ନିଯୁକ୍ତି ଏବଂ ବଦଳି କରୁଥିଲେ ବର୍ତ୍ତମାନ ଏହି ବିଲ୍ ପାସ୍ ହେବା ପରେ କେଜରିୱାଲଙ୍କର ପାୱାର କଟ୍ ହେଲା ବୋଲି ମଧ୍ୟ କୁହାଯାଉଛି କାରଣ ପୂର୍ବରୁ ଲୋକସଭାରେ ଏହି ବିଲ୍ ପାସ୍ ହୋଇସାରିଥିଲା ବର୍ତ୍ତମାନ ରାଜ୍ୟସଭାରେ ମଧ୍ୟ ଦିଲ୍ଲୀ ସେବା ବିଲ୍କୁ ପାସ୍ କରାଯାଇଛି ଏବଂ 131 ଖଣ୍ଡ ଭୋଟ୍ ସହିତ ଏହି ବିଲ୍ ପାସ୍ ହୋଇଛି। ତେବେ ବିଲ୍ ପାସ୍ ହେବା ପରେ କିଭଳି ଭାବରେ ଉଚ୍ଚ ପଦାଧିକାରୀଙ୍କ ନିଯୁକ୍ତି କଥା କୁହନ୍ତୁ କିମ୍ବା ବଦଳି କଥା କୁହନ୍ତୁ ଦିଲ୍ଲୀ ସରକାର ବର୍ତ୍ତମାନ ଏଭଳି କରିପାରିବେନି ଏବଂ ପୂର୍ବରୁ ଯାହା ଅଭିଯୋଗ ହୋଇଆସୁଥିଲା ଦିଲ୍ଲୀ ସରକାର ନିଜ କ୍ଷମତାର ଅପବ୍ୟବହାର କରୁଛନ୍ତି ଏବଂ ଉଚ୍ଚ ପଦାଧିକାରୀଙ୍କର ନିଯୁକ୍ତି ଏବଂ ବଦଳି କରୁଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ବିଲ୍ ପାସ୍ ହୋଇଛି ଏହି କ୍ଷମତା ବର୍ତ୍ତମାନ ତାଙ୍କ ହାତରୁ ଖସିଯାଇଛି। ଆମ ସହିତ ଅନ୍ଲାଇନ୍ରେ ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ ଯୋଡ଼ି ସାରିଛନ୍ତି। ଆପଣଙ୍କୁ ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି ଆଲୋଚନା ସରଗରମ ରହିଥିଲା ହଙ୍ଗାମା ବି ହୋଇଥିଲା ଦିଲ୍ଲୀ ସେବା ବିଲ୍ ବର୍ତ୍ତମାନ ପାସ୍ ହୋଇଛି। ହଁ ଦିଲ୍ଲୀ ରାଜ୍ୟସଭାରେ ପାର୍ଲାମେଣ୍ଟର ରାଜ୍ୟସଭାରେ ଦିଲ୍ଲୀ ସର୍ଭେଲାନ୍ସ ବିଲ୍ ଆସିଥିଲା ଗୃହମନ୍ତ୍ରୀ ନେଇକରି ଆସିଥିଲେ ତାର ଆଲୋଚନା ଆସିଥିଲା ଏବଂ ବିଲ୍ ସପକ୍ଷରେ ଶେଷରେ ଯୋଉ ଭୋଟିଂ ହେଲା ବିଲ୍ ସପକ୍ଷରେ 131 ସଦସ୍ୟ ଏବଂ ବିଲ୍ ବିପକ୍ଷରେ 102 ସଦସ୍ୟ ଭୋଟ ଦେଇଥିଲେ ଏବଂ ଏ ଯୋଉ ବିଲ୍ ବିଷୟରେ ନିଜେ ଗୃହମନ୍ତ୍ରୀ ବିସ୍ତୃତ ଭାବେ ରାଜ୍ୟସଭାରେ କହିଛନ୍ତି ଯେ ଏ ବିଲ୍ କାହିଁକି ସେ ସରକାରଙ୍କ ତରଫରୁ ଅଣାଯାଇଛି ଏହାର ଉଦ୍ଦେଶ୍ୟ କ'ଣ ଏବଂ ଯୋଉ ଅଭିଯୋଗ ହଉଥିଲା ଯେ ତର୍ବରରେ ବିଲ୍କୁ ଆଣିଛନ୍ତି ବୋଲିକିରି ତା ମଧ୍ୟ ତାର ସବୁର ଟିକିନିଖି ଜବାବ ଗୃହମନ୍ତ୍ରୀ ନିଜେ ଅମିତ ଶାହ ଦେଇଛନ୍ତି ରାଜ୍ୟସଭାରେ ଏବଂ ସେ କ'ଣ କହୁଛନ୍ତି ସେ ତା ଦେହରେ ପ୍ରଥମରୁ ସେ କହିଲେ ତାଙ୍କ ଉତ୍ତରରେ ଯେ ଆପଣମାନେ ଯାହା ସବୁ ଆଲୋଚନା ଏଠି କରୁଛନ୍ତି ଏବଂ ବିଲ୍ ବାବଦରେ ଯାହା କହୁଛନ୍ତି ଏଇ ସମାନ ନିୟମ ଯେତେବେଳେ ଦିଲ୍ଲୀରେ କଂଗ୍ରେସ ସରକାର ଥିଲା ଏବଂ ତା ପୂର୍ବରୁ ମଧ୍ୟ ଯେଉଁ ସବୁ ମୁଖ୍ୟମନ୍ତ୍ରୀମାନେ ଥିଲେ ତାଙ୍କ ସରକାର ଥିଲା ଏଇ ନିୟମ ସେତେବେଳେ ହିଁ ଲାଗୁ ହଉଥିଲା ଯେ ଅଧିକ କ୍ଷମତା କେନ୍ଦ୍ର ସରକାରଙ୍କ ହାତରେ ରହି ସେ ଏକଥା ମଧ୍ୟ ସ୍ପଷ୍ଟ କରିଦେଲେ ଯେ ଯାହା ନିୟମ ଆଗରୁ ଥିଲା ତାଦେହରୁ କିଞ୍ଚିତ ପରିବର୍ତ୍ତନ ଏଇ ଶବ୍ଦଟାକୁ ମଧ୍ୟ ସେ ବ୍ୟବହାର କଲେ ତାଦେହରୁ କିଞ୍ଚିତ ମଧ୍ୟ ଆମେ କିଛି ଉଣା କରିନାହୁଁ କି ଆଉ କିଛି ଯୋଡ଼ି ନାହୁଁ ମଧ୍ୟ ତେଣୁ ଯେଉଁମାନେ କହୁଛନ୍ତି ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ତର୍ବର ଭାବରେ ଦିଲ୍ଲୀ ସରକାରଙ୍କର କ୍ଷମତା ଛଡ଼ାଇ ନେବା ପାଇଁ ଏ ପ୍ରକାର ଅଧ୍ୟାଦେଶ କଲେ ଏବଂ ତାପରେ ବିଲ୍ ଆଣିଛନ୍ତି ଏଇଟା ସମ୍ପୂର୍ଣ୍ଣ ମିଛ କଥା ଆମେ କିଛି ନୂଆ କଥା କରୁନୁ ତାପରେ ମଧ୍ୟ ସେ କହିଲେ ବିଲ୍ ଆଣିବାର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଦିଲ୍ଲୀ ଲୋକଙ୍କ ପାଖରେ ଯେଉଁ ଅଧିକାର ଥିଲା ଯେଉଁ ଅଧିକାର ବଳରେ ସେମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଉଥିଲେ ଏବଂ ଯେଉଁ ଅଧିକାରକୁ ନିର୍ବାଚିତ ପ୍ରତିନିଧି ବା ନିର୍ବାଚିତ ସରକାର ତାକୁ ଅପବ୍ୟବହାର କରୁଥିଲେ ତାକୁ ହିଁ କେବଳ ରୋକିବା ପାଇଁ ଏ ବିଲ୍ ଅଣାଯାଇଛି। ସେ କହିଲେ ଆଗରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏପରିକି କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ ଶିଲା ଦୀକ୍ଷିତ ତାଙ୍କ ନାଁ ନେଇକି ମଧ୍ୟ ସେ କହିଲେ ସେତେବେଳେ କେନ୍ଦ୍ର ସରକାରଙ୍କର ଅଧିକ କ୍ଷମତା ଥିଲା କିନ୍ତୁ ଏମାନେ କୌଣସି ପ୍ରକାର ଝଗଡ଼ା ଝାଣ୍ଟି କେନ୍ଦ୍ର ସରକାର ସହିତ କରୁନଥିଲେ କାହିଁକିନା ଗୃହମନ୍ତ୍ରୀ ଯାହା ସେ କହିଛନ୍ତି ଯେ ତାଙ୍କର କାମରେ ମତଲବ ଥିଲା ସେମାନେ ଲୋକଙ୍କର ସେବା କରିବା ମନବୃତ୍ତିରେ ସବୁ କରୁଥିଲେ ତେଣୁ ଝଗଡ଼ା କରିବାର ଆବଶ୍ୟକତା ହିଁ ନଥିଲା ଯେକୌଣସି ନିୟମ। ଧନ୍ୟବାଦ ରାଜାରାମ ଶତପଥୀ ରହିଥିଲେ ବରିଷ୍ଠ ସାମ୍ବାଦିକ ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ ଦିଲ୍ଲୀ ସେବା ବିଲ୍କୁ ନେଇ। ତେବେ ବର୍ତ୍ତମାନ ଆମ ସହିତ ଆମ ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ମଧ୍ୟ ଯୋଡ଼ିଛନ୍ତି। ଗଗନ, ଦୀର୍ଘ ସମୟ ଧରି ଆଲୋଚନା ଚାଲିଥିଲା, କାଉଣ୍ଟର ଆଟାକ୍ ପ୍ରଶ୍ନ ମଧ୍ୟ ପଚରା ଯାଇଥିଲା ଏବଂ ଶେଷରେ ଯାହା କୁହାଯାଉଛି ଯାହା ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ରାଜ୍ୟସଭାରେ
केजरीवाल को पावर कट हो जाए देखो निश्चित भाव कमलाकांत पाखापाखी जो देखिए आठ घंटा धरी बिल टी चर्चा आलोचना है आम देखिल पाखापाखी लोकसभा जो बिल टी आगत होता कमलाकांत पांच घंटा रु अधिक समय आलोचना होता सका आम प्रसंग में लगातार भाव आलोचना करूल दिन तमाम जो निश्चित भाव अधिक समय लगे राज्यसभा कहीं लोकसभा तुलन राज्यसभा अधिक सरगरम था राज्यसभा विरोधी मैंने पूरा गोटे प्रकार सरकार घेरिया प्रस्तुत होती आसते जो भी ढंग से काउंटर दे सर्वशेष रही गृहमंत्री अमित शाह अपॉर्चुनिटी मिलता एवं अनेक थर से जिते निजर कथा रखुले रिप्लाय दौले कमलाकांत आप देखिए अमित शाह जिते रिप्लाय आसला अनेक समय डायरेक्ट इब्राहिम कथा कहतु मल्लिकार्जुन खड़गे कथा कहतु जयराम रमेश कथा कहतु समस्त रोकवाई चेषा करते खड़गे कहले जे अमित शाह बियंड माने बिल रु बाहर को जाकि निजर कथा रखुं एमरजेन्सी कथा को एक्जामपल दौंस आमर कांग्रेस समय जो स्थितावस्था थी रखा कांग्रेस को ब्लेम करते जगदीश झांगर जी राज्यसभा अध्यक्ष रही कहते मान्यवर खड़गेजी आपड़ पूरा दिन तमाम चर्चा नथिले जो कथा अपोजिशन विभिन्न दल सांसद माने निजर कथा रखिला बेले बिल बाहर से माने टार्गेट कर तार प्रति उत्तर केवल अमित शाह दौंस तेणु आपको शुणा को पड़ो धर्यर सहित शुणा आठ घंटा पाखापाखी आलोचना करा शेष में राज्यसभा पास होती दिल्ली सभा बिल बहुत बहुत धन्यवाद गगन विश्वाल रही नुआ दिल्ली प्रतिनिधि।